ବାନ୍ଦର ଓ କୁମ୍ଭୀରର କାହାଣୀ। କେବେ କାହାର କଥା, ଏକ ସୁନ୍ଦର ନଦୀର କୂଳରେ ଏକ ବାନ୍ଦର ରହୁଥିଲା। ସେ ଗଛ ଉପରେ ବସିଥିବା ଓ ଦିନଭରି ମିଠା ଜମୁକୋଳି ଓ ବେର ଖାଉଥିବା। ବାନ୍ଦର ଖୁବ୍ ଦୟାଳୁ ଓ ଖୁସି ମନର ଥିଲା। ସେଠାରେ ନଦୀ ଭିତରେ ଏକ କୁମ୍ଭୀର ମଧ୍ୟ ଥିଲା। ସେ କୁମ୍ଭୀର ବହୁତ ଭଲ ମନର ଥିଲା, କିନ୍ତୁ ତାଙ୍କର ସ୍ତ୍ରୀ ଲୋଳୁପ ଓ ଛଳ କରିଥିଲା। ଏକ ଦିନ କୁମ୍ଭୀର ଗଛ ତଳରେ ଆସି ବିଶ୍ରାମ କରୁଥିଲା। ବାନ୍ଦର ତାକୁ ଦେଖି ମିତ୍ରତା କରିଲା ଓ ଜମୁକୋଳି ଦେଲା। ଦିନ ପରେ ଦିନ ସେମାନେ ଭଲ ବନ୍ଧୁ ହେଇଗଲେ। କୁମ୍ଭୀର ପ୍ରତିଦିନ ଜମୁକୋଳି ଘରକୁ ନେଇଯିବା ଲାଗିଲା। ତାଙ୍କର ସ୍ତ୍ରୀ ଜମୁକୋଳି ଖାଇ ଖୁବ୍ ପ୍ରସନ୍ନ ହେଲା। କିନ୍ତୁ ପରେ ସେ କହିଲା, ଜମୁକୋଳି ଏମିତି ମିଠା, ତାହେଲେ ବାନ୍ଦରର ହୃଦୟ କେତେ ମିଠା ହେଇଥିବ। ମୁଁ ବାନ୍ଦରର ହୃଦୟ ଖାଇବାକୁ ଚାହୁଁଛି। କୁମ୍ଭୀର ସ୍ତ୍ରୀର କଥା ଶୁଣି କୁମ୍ଭୀର ବିଷାଦରେ ପଡ଼ିଲା। କିନ୍ତୁ ଶେଷରେ ସେ ବାନ୍ଦରକୁ ଠଗି ନଦୀ ପାର ନେଇଯିବାକୁ ଠାଣିଲା। ଏକଦିନ ସେ ବାନ୍ଦରକୁ କହିଲା, ବନ୍ଧୁ, ମୋର ଘର ନଦୀ ପାରରେ। ଆସ, ଆଜି ମୋର ସ୍ତ୍ରୀ ତୁମକୁ ଦେଖିଥିବ, ଜମୁକୋଳି ବି ଖାଇବାକୁ ଦେବ। ବାନ୍ଦର ବିଶ୍ୱାସ କରି କୁମ୍ଭୀର ପିଠିରେ ଚଢ଼ିଲା। ନଦୀ ମଧ୍ୟରେ ଆସି କୁମ୍ଭୀର କହିଲା, ସତ କହୁଛି ବନ୍ଧୁ, ମୋର ସ୍ତ୍ରୀ ତୁମର ହୃଦୟ ଖାଇବାକୁ ଚାହୁଁଛି, ସେଥିପାଇଁ ମୁଁ ତୁମକୁ ନେଉଛି। ବାନ୍ଦର ବୁଦ୍ଧି କରି କହିଲା, ଆରେ ବନ୍ଧୁ, ହୃଦୟ କେହି ଘର ବାହାରେ ରଖେ କି? ତୁମେ ମୋର ମିତ୍ରତାର ବିଶ୍ୱାସ ଭଙ୍ଗିଲ, ଆଉ କେବେ ମୁଁ ତୁମକୁ ବିଶ୍ୱାସ କରିବିନି। କୁମ୍ଭୀର ଲଜ୍ଜିତ ହେଲା ଓ ଗୋଟେ ବଡ଼ ଶିକ୍ଷା ପଢ଼ିଲା। ଶିକ୍ଷା: ଦୟା ଓ ମିତ୍ରତାରେ ବିଶ୍ୱାସ ରହିବା ଉଚିତ।